ଏଟା କି ଶାଗ ତ ମୁଁ ଜାଣିନି। ଜଙ୍ଗଲର ଶାଗ। ଜଙ୍ଗଲର ଜଙ୍ଗଲର ଶାଗ। ଶାଗ ଖାଅ ଝାଡ଼ା ଦୌଡ଼। ଶାଗ ଖାଇଲେ ଜମା ହଜମ କରି ହୁଏନି। ଦେଖିବୁ ନାଇଁ ଶାଗକୁ ମୁଁ ଜମା ହଜମ କରିପାରିବି। ହଜମ କରିପାରିବ ଯଦି ବାନ୍ତି କରିଦେବି। ନାଇଁ କରବ। ଯାହା ଶାଗ କହିଲେ ତ ବାନ୍ତି କରେ। ଏତେ ଗୁଡେ ଶାଗ କେମିତି ଖାଇବ ପୁଣି? କେତେ ଶାଗ ଅଛି ଯେ। ର ମୁଁ ଧନକୁ ଦେଖେଇବି। ହଁ ଧନ ଏଇଟା କି ଶାଗ କୁହ? ଏଇଟା କି ଶାଗ? ଜଙ୍ଗଲର ଶାଗ। ଜଙ୍ଗଲ ଶାଗ। ଏ ପୁଣି ନାଁଟା ବି ଜଣା ନାହିଁ। କି ରୁହ ବାଦୁଳି ଶାଗ ନା ବାଦୁଳି। ଭାତୁଳି ନା ବାଦୁଳି ଶାଗ। ବାଦୁଳି ଶାଗ ତାକୁ ଗିନ୍ଦି କହିଲେ ସେ କହିବ ନା। ଗିନ୍ଦି ଦେଖ ତୁମେ ତ ଖାଲି ପତରାକେ ରୁଞ୍ଚିଲ ଯାଅ। ହଁ ହଉ ଧ। ମୋର ହେଇଗଲା।